ଯୋଉ ଜାଗାରେ ମୁଁ ଛିଡ଼ା ହେଇଛି ୟାର ଠିକ ପଛପଟେ ଆପଣ ଦେଖୁଥିବେ ଏ ଯୋଉ କସବା ଯୋଉ ବାଲିସରା ରହିଛି, ଗତକାଲି ଉପଜିଲ୍ଲାପାଳ ଯୋଉ ବାଲି ଚୋରା ଚାଲାଣ ବା ଲିଫ୍ଟିଂ ହଉଥିବାର ତାର ଖବର ପାଇକି କିଛି ଯନ୍ତ୍ରାଂଶ ଏବଂ 500 ପାଖାପାଖି ଟ୍ରିପ୍ ବାଲି ଜବତ କରିଥିଲେ ଏବଂ ଆଜି ସେ ଯନ୍ତ୍ରାଂଶ ଏବଂ ବାଲିକୁ ଯୋଉ କେଉଁଭଳି ଭାବେ ନିଲାମ କରାଯାଇପାରିବ, ଅକ୍ସନ କରାଯାଇପାରିବ ସେଠିକି ଯାଇଥିଲେ। ସେହି ସମୟରେ ଅତର୍କିତ ଭାବେ ଯୋଉ ମାଫିଆମାନେ ଥିଲେ ବା ବାଲି ମାଫିଆମାନେ ଥିଲେ ଯୋଉ କୁନାଲ ସୀତା ମୋତିରାମ ଚୌହାନଙ୍କୁ ଆକ୍ରମଣ କରିଥିଲେ, ତାଙ୍କ ସହିତ ତାଙ୍କ ଡ୍ରାଇଭର ଏବଂ ପିଏସ୍ସିକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଏଥିରେ ତାଙ୍କ ଡ୍ରାଇଭର ଯିଏ ଅଛନ୍ତି ସେ ଡ୍ରାଇଭରଙ୍କ ପଛପଟେ ପଥରରେ ଯିଏ ଛାଚିଥିଲେ ସେମାନେ ଗୁରୁତର ସେମାନେ ହେଇଥିଲେ, ମଧ୍ୟ 2 ଷ୍ଟିଚ୍ ପଡ଼ିଛି ଏବଂ ବେଶୀ ଗୁରୁତର ନଥିବା ଡକ୍ଟର ସୂଚନା ଦେଇଛନ୍ତି। ତାହା ସହିତ ଆପଣ ସୀତାରାମ କୁନାଲ ଯିଏ ଚୌହାନ ଅଛନ୍ତି ଉପଜିଲ୍ଲାପାଳ, ତାଙ୍କର ବେକରେ ସେମାନେ ଆଘାତ ଲାଗିଛି ଏବଂ ପିଏସ୍ଙ୍କର କୌଣସି ହେଇନି, କିନ୍ତୁ ଉପଜିଲ୍ଲାପାଳଙ୍କ ଯେଉଁ ଗାଡ଼ି ରହିଛି ତାଙ୍କର ଡାହାଣ ପାର୍ଶ୍ୱରେ 2 କାଚକୁ ଭାଙ୍ଗି ଦେଇଛନ୍ତି, ତାଙ୍କ ଲାଲ ବତୀକୁ ଭାଙ୍ଗି ଦେଇଛନ୍ତି ଏବଂ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଏବଂ ତାଙ୍କ ସହିତ ଯାଇଥିବା ଅନ୍ୟ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ସେମାନେ ଆକ୍ରମଣ କରି ଭାଙ୍ଗି ଦେଇଛନ୍ତି। ତ ଏ ଖବର ପାଇଲା ପରେ ଜିଲ୍ଲାପାଳ ଏସ୍ପି ଏସବୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କର ଏବଂ ତା ପିଏସ୍ଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ବୁଝି ଦେଖିଥିଲେ ଏବଂ ଯେଉଁ ପଛପଟେ ମୁଁ ଚିତ୍ର ଦେଖାଉଛି କଥା କହୁଛି ସେ ପଛପଟେ ବର୍ତ୍ତମାନ ଯେଉଁ ବାଲିସରା ଦେଇଛି କସବା ବାଲିସରା, ସେଇଠାରେ ବର୍ତ୍ତମାନ ଜିଲ୍ଲାପାଳ ଏସ୍ପି ଏବଂ ତା ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସିଟି ଡିଏସ୍ପି ଏ ସମସ୍ତ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ମାଫିଆମାନେ ଅଛନ୍ତି ଏବଂ କେଉଁମାନେ ଆକ୍ରମଣ କରିଥିଲେ ବର୍ତ୍ତମାନ ଘରକୁ ଘର ବୁଲି ସେମାନେ ପୁରା ତନତନ କରି ସେମାନଙ୍କୁ ଦେଖୁଛନ୍ତି ଏବଂ ତୁରନ୍ତ ଗିରଫ କରିବା ପାଇଁ କହିଛନ୍ତି। ଏ ନେଇକି ଜିଲ୍ଲାପାଳ ପୁରା ରୋକଠୋକ୍ କହିଛନ୍ତି ଯେ କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଆକ୍ରମଣ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ବିରୁଦ୍ଧରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କୌଣସି ପ୍ରକାର ବି ବାଲି ମାଫିଆମାନଙ୍କୁ ଆଉ କ୍ଷମା କରାଯିବ ନାହିଁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ବାଲି ମାଫିଆମାନେ ଅଛନ୍ତି ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ ଏବଂ ଏ ବାଲି ସହରାତରେ ଯେଉଁମାନେ ଚୋରା ଚାଲାଣ କରୁଥିଲେ, ବେଆଇନ ଭାବେ ବାଲି ଉଠାଣ କରିକି ବିକ୍ରି କରୁଥିଲେ ସେମାନଙ୍କ ବିରୁଦ୍ଧରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଏସ୍ପି ନିଜେ ସାଗରିକା ନାଥ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସିଟି ଡିଏସ୍ପି ଅଛନ୍ତି, ତା ସହିତ ଦତ୍ତାତ୍ରେୟ ଭାଇସର ସିନ୍ଧା ଜିଲ୍ଲାପାଳ ସେ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ଯେ ଉପଜିଲ୍ଲାପାଳଙ୍କ ଡ୍ରାଇଭର ଯିଏ ଅଛନ୍ତି ଗଗନ ବିହାରୀ ଦାସ, ତାଙ୍କର ମୁଣ୍ଡରେ ଚିକିତ୍ସା ଲାଗିଛି ଏବଂ ତାଙ୍କୁ ଡାକ୍ତର ବର୍ତ୍ତମାନ ଅବଜରଭେସନରେ ରଖିଛନ୍ତି। ତା ସହିତ ପିଏସ୍ ଏବଂ କୁନାଲ ସୀତାରାମ ମୋତିରାମ ଚୌହାନଙ୍କୁ ବର୍ତ୍ତମାନ ଚିକିତ୍ସା ପରେ ତାଙ୍କ କାର୍ଯ୍ୟାଳୟକୁ ବା ତାଙ୍କ ଯେଉଁ ଗୃହ ରହିଛି ବା ଘର ରହିଛି ସେଟାକୁ ପଠାଇ ଦିଆଯାଇଛି, କିନ୍ତୁ ଏ ଘଟଣାକୁ ଅତି ଗମ୍ଭୀରତାର ସହ ବର୍ତ୍ତମାନ ଜିଲ୍ଲାପାଳ ଏସ୍ପି ଏହାକୁ ନେଇଛନ୍ତି ଏବଂ ଯେଉଁ ଦହପଡ଼ା ବା କଣ୍ଟାବଣିଆ ଦହପଡ଼ା କଣ୍ଟାବଣିଆ ପଞ୍ଚାୟତରେ ଯେଉଁ କସବା ସୈରାତ ରହିଛି ସେ ସୈରାତରେ ପୂର୍ବରୁ ବହୁବାର ବାରମ୍ବାର ଅଭିଯୋଗ ହେଉଥିଲା କି ସେଠାରେ ବେଆଇନ ବା ଇଲିଗାଲ ସେଣ୍ଡ ମାଇନିଂ ବା ଲିଫ୍ଟିଂ ହେଉଛି। ତ ଏ ଅଭିଯୋଗ ଏଥିରେ ହୋଇଥିଲା, ଗତକାଲି ଜିଲ୍ଲାପାଳ ନିଜେ ଉପଜିଲ୍ଲାପାଳ ଆସିଥିଲେ ଏବଂ ସିଜ୍ କରିଥିଲେ ଯନ୍ତ୍ରାଂଶ ସହ ପାଖାପାଖି 500 ଟ୍ରିପ୍ ବାଲି। ଆଜି ଯେତେବେଳେ ସେ ବାଲିକୁ ଅକ୍ସନ କରିବା ପାଇଁ ଯାଇଥିଲେ ଏବଂ ସେ ଯନ୍ତ୍ରାଂଶ ଯେଉଁ ଅଛି ତାକୁ ଆଣିବା ପାଇଁ ଯାଇଥିଲେ, ଅତର୍କିତ ଭାବେ ଯେଉଁ ମାଫିଆମାନେ ଅଛନ୍ତି ଯେଉଁମାନେ ବାଲି ବ୍ୟବସାୟ କରୁଥିଲେ ତ ସେମାନେ ଅତର୍କିତ ଭାବେ ପଥର ମାଡ଼ କରିଥିଲେ, ପଥର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ଭାବେ ଯଦି ଆମେ କହିବା ତାଙ୍କ ଯେଉଁ ଡ୍ରାଇଭର ଅଛନ୍ତି ଗଗନ ବିହାରୀ ଦାସ, ତାଙ୍କ ପଛପଟରେ ଗୁରୁତର ଆଘାତ ଲାଗିଥିଲା ଏବଂ ତାଙ୍କର 2 ଷ୍ଟିଚ୍ ପଡ଼ିଛି। ତା ସହିତ ମୋତିରାମ କୁନାଲ ମୋତିରାମ ଯେଉଁ ଚୌହାନ ଅଛନ୍ତି ତାଙ୍କ କାନ୍ଧରେ ଆଘାତ ଲାଗିଛି ଏବଂ ବର୍ତ୍ତମାନ ସେ ସୁସ୍ଥ ଥିବା ଗୋଟେ ପ୍ରକାର ଡାକ୍ତର ଯେ ଚିକିତ୍ସା କରୁଥିବା ଡାକ୍ତର ସେ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ ବାଲି ମାଫିଆମାନେ ଏଭଳି କାଣ୍ଡ ବିହାଇଛନ୍ତି କାହିଁକିନା ପୂର୍ବରୁ ବହୁବାର ବହୁ ଗଣମାଧ୍ୟମ ସମସ୍ତେ ଯେ କି ବାଲି ମାଫିଆଙ୍କ ଦୌରାତ୍ମକ କଥା କହିଛନ୍ତି, କହୁଛନ୍ତି ତହସିଲଦାରଙ୍କ କଥା କୁହନ୍ତୁ, କେଉଁଠି ଉପଜିଲ୍ଲାପାଳ କଥା କୁହନ୍ତୁ, ଏଭଳି ବାରମ୍ବାର ଅଭିଯୋଗ ଆର୍ଆଇକୁ କୁହନ୍ତୁ ଏଭଳିଆ ମାଡ଼ ଅଭିଯୋଗ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ଖୋଲାଖୋଲି ଭାବେ ମାଫିଆମାନେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ମାଡ଼ ମାରିଛନ୍ତି ସେ ଗୋଟେ ପ୍ରକାର ବାଲି ମାଫିଆ ମାତିଛନ୍ତି ଏବଂ ଏଥର ଉପଜିଲ୍ଲାପାଳଙ୍କୁ ମଧ୍ୟ ନିସ୍ତୁକ ମାଡ଼ ଖାଇବାକୁ ପଡ଼ିଛି ଏବଂ ଉପଜିଲ୍ଲାପାଳ କୁଶାଲ ମୋତିରାମ ଚୌହାନଙ୍କ ସହିତ ଡ୍ରାଇଭରଙ୍କ ମୁଣ୍ଡକୁ ମଧ୍ୟ ପଥରରେ ଛେଚି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି, ରହିଥିଲେ ଆମ ବାଲେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।